ବାହା ହେବେ ଓଡ଼ିଆ ଅଭିନେତ୍ରୀ ଲିପି ତ ସରିଯାଇଛି ହଳଦୀ ରସମ। ତାହେଲେ ଲିପିଙ୍କ ହଳଦୀ ରସମରେ ଯୋଗ ଦେଇଛନ୍ତି ଅଲିଉଡ଼ର କିଛି ସେଲିବ୍ରିଟି। ତାହେଲେ ଆପଣମାନେ ଜାଣିଥିବେ 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। 90 ଦଶକରୁ ସେ ଆଲବମ୍ରେ ପ୍ରଥମେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସିନେମା ଆଉ ଏହାପରେ ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଦେଖିବାକୁ ମିଳିଥିଲା। ତାହେଲେ ସୁନ୍ଦର ଅଭିନୟ କରି ଓଡ଼ିଆ ଅଭିନେତ୍ରୀ ଲିପି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ଲିପିଙ୍କ ଅଭିନୟକୁ ପ୍ରାୟ 25 ବର୍ଷ ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ଲିପି ବହୁତ ସାରା ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ଲିପିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଲିପିଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଗଲାଣି। ରିଅଲ୍ ଲାଇଫ୍ରେ ଲିପି 40 ବର୍ଷର ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ତାହେଲେ ଏହାରି ମଧ୍ୟରେ ଲିପିଙ୍କର ହଳଦୀ ରସମର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆଗାମୀ ଦିନମାନଙ୍କରେ ଲିପି ବିବାହ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ହେଲେ ଲିପି କାହାକୁ ବାହା ହେବେ ତାହା ଏପର୍ଯ୍ୟନ୍ତ ସେ କ୍ଲିଅର କରିନାହାନ୍ତି। ତ ଆପଣମାନେ ଜାଣିଥିବେ ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ସେ ଲିପିଙ୍କୁ ଅଭିନୟ ଶିଖାଇଛନ୍ତି। ଆଉ ମାଆଙ୍କ ପାଇଁ ଲିପି ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ଲିପିଙ୍କ ଆଲବମ୍ ପୂର୍ବରୁ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଥିଲା। ଲିପି ନିଜର ଏକ୍ସପ୍ରେସନ୍ ଓ ସୁନ୍ଦର ଡ୍ୟାନ୍ସ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଭଲ ପାଇବା ପାଇପାରିଥିଲେ। ତାହେଲେ ଏବେ ନିଜର ସୁନ୍ଦର ଅଭିନୟ କାରଣରୁ ଲିପି ସାରା ଓଡ଼ିଶାର ଲୋକମାନଙ୍କର ପ୍ରିୟ ହୋଇପାରିଛନ୍ତି। ତ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଲିପି କେମିତି ଲାଗନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।